ମୋବାଇଲର ରିଙ୍ଗରେ ହଠାତ୍ ନିଦ ଭାଙ୍ଗିଗଲା ବିକାଶର। ମୋବାଇଲଟି ବିଛଣା ଠାରୁ ଟିକେ ଦୂରରେ ଥିବା ତା ଷ୍ଟଡି ଟେବୁଲରେ ଥିଲା। ସେ କାନ୍ଥ ଘଣ୍ଟା ଆଡ଼କୁ ଦେଖିଲା। ସମୟ ରାତି 1:35 ହୋଇଛି। ମନେ ମନେ ଭାବିଲା ଏତେ ରାତିରେ ତାକୁ କିଏ ଓ କ'ଣ ପାଇଁ କଲ୍ କରିଥିବ। ମନେ ମନେ ଭାବିଲା ରୀତାର କିଛି ଅସୁବିଧା ହୋଇଛି କି? ମୁଁ ତ ତା ସହ ସନ୍ଧ୍ୟାରେ କଥା ହୋଇଥିଲି। ସେ ତ ବହୁତ ଖୁସି ଥିଲା। ନା ନା, ରୀତା ନୁହେଁ, ଆଉ କିଏ କଲ୍ କରିଥିବ ବୋଧେ। ବିକାଶ ଆଖି ମଳି ମଳି ମୋବାଇଲ ଆଣିବାକୁ ଟେବୁଲ ପାଖକୁ ଚାଲିଲା। ସେ ଟେବୁଲ ପାଖରେ ପହଞ୍ଚିବା ପୂର୍ବରୁ ମୋବାଇଲର ରିଙ୍ଗ ପୁଣି ଥରେ ବାଜି ଉଠିଲା। ସେ ଫୋନକୁ ହାତରେ ନେଇ ଦେଖିଲା ବିଦୁ କାକା କଲ୍ କରିଛନ୍ତି। ସେ ଫୋନ ଉଠାଇଲା। ହ୍ୟାଲୋ ସାନ ବାବୁ, କକାଙ୍କର ଆବାଜ ଥରିଲା ଭଳି ଶୁଣାଯାଉଥିଲା। ହଁ କକା କୁହ, କ'ଣ ହୋଇଛି? ତୁମେ ଏତେ ରାତିରେ ମୋତେ ଫୋନ୍ କରିଛ, ମାନେ ନିଶ୍ଚୟ କିଛି ଅସୁବିଧା ହୋଇଥିବ। ବିକାଶ କହିଲା। ହଁ ସାନ ବାବୁ, ବହୁତ ବଡ଼ ଅସୁବିଧା ହୋଇଯାଇଛି। ତୁମେ ତୁରନ୍ତ ଆସି ଗାଁରେ ପହଞ୍ଚ। ହଁ ମୁଁ ଯିବି ଯେ, କିନ୍ତୁ କ'ଣ ଅସୁବିଧା ହେଲା ମୋତେ ଟିକେ ଖୋଲିକି କୁହ କକା। ବିକାଶ ଭୟ ମିଶ୍ରିତ ସ୍ୱରରେ ପଚାରିଲା। ମୁଁ ସେସବୁ ଏବେ କିଛି କହିପାରିବିନି। ତୁମେ ଏବେ ବାହାରିକି ଆସ। ବେଶୀ ବିଳମ୍ବ କରିବନି। ରାତିରେ ପାହିବା ଆଗରୁ ତୁମେ ଗାଁରେ ପହଞ୍ଚ। ଏତିକି କହି ବିଦୁ କକା ଫୋନ୍ କାଟିଦେଲେ। ବିକାଶ ମନେ ମନେ ବହୁତ ବ୍ୟସ୍ତ ହୋଇପଡ଼ିଲା। ତା ମନ ଭିତରେ ବିଭିନ୍ନ ପ୍ରକାରର ଶଙ୍କା ଉପୁଜିଲା। ତଥାପି ମନକୁ ସ୍ଥିର କରି ଗୋଟେ ବ୍ୟାଗରେ ନିଜର ଅତ୍ୟାବଶ୍ୟକ ସାମଗ୍ରୀ ସବୁ ଭରିଲା। ଥାକରୁ ନିଜ କାରରେ ଚାବିଟିକୁ ଆଣି ନିଜ ପାଖରେ ରଖିଲା। ଘରେ ତାଲା ପକାଇ ବାହାରକୁ ଆସିଲା। କାର୍ ଷ୍ଟାର୍ଟ କଲା, କିନ୍ତୁ କାର୍ ଷ୍ଟାର୍ଟ ହେଲାନି। ସେ ପୁଣି ଥରେ ଷ୍ଟାର୍ଟ କରିଲା। 2-3 ଥର ଚେଷ୍ଟା କଲା ପରେ ଗାଡ଼ି ଷ୍ଟାର୍ଟ ହୋଇଗଲା। ଧୀରେ ଧୀରେ ସହର ଅତିକ୍ରମ କରି ଗାଡ଼ିଟି ଗାଁ ଆଡ଼କୁ ଗତି କରିବାରେ ଲାଗିଲା। ବିକାଶର ଗାଡ଼ି ସହରର ଚକଚକିଆ ରାସ୍ତାକୁ ପଛରେ ପକାଇ ଗାଁର ରାସ୍ତା ଆଡ଼କୁ ମୁହାଁଇଲା। ରାତ୍ରିର ସମୟ ପାଇଁ ରାସ୍ତା ପୁରା ଫାଙ୍କା ଥାଏ। ଏତେ ରାତିରେ ସୁନସାନ ରାସ୍ତାରେ ସେ ଏକା ଗାଡ଼ି ଚଳାଇ ଯାଉଥିବାରୁ ବିକାଶକୁ ବହୁତ ଡର ବି ଲାଗୁଥାଏ। କିଛି ଦୂରରେ କେହି ଜଣେ ହାତ ହଲେଇ ଗାଡ଼ି ଅଟକାଇବାକୁ ଚେଷ୍ଟା କରୁଥିବାର ଦେଖିଲା ବିକାଶ। ସେ ଗାଡ଼ିର ଗତିଟିକୁ ଧିମେଇ ଦେଲା। ମନେ ମନେ ଭାବିଲା ଏଇ ରାସ୍ତାରେ ଏତେ ରାତିରେ କିଏ ଓ କ'ଣ ପାଇଁ ଲିଫ୍ଟ ମାଗୁଛି? ଯଦି କେହି ଚୋର ଡକାୟତ ହେଇଥିବ। ପୁଣି ଭାବିଲା ଯଦି ସତରେ କେହି ଅସୁବିଧାରେ ପଡ଼ିଥିବ। ଏମିତି ଭାବୁ ଭାବୁ ସେଇ ଅଜଣା ଲୋକଟି ଛିଡ଼ା ହୋଇଥିବା ସ୍ଥାନରେ ସେ ପହଞ୍ଚି ଯାଇଥିଲା। ଦର୍ଶକ ବନ୍ଧୁ, ଯିଏ ବିକାଶକୁ ଲିଫ୍ଟ ମାଗୁଥିଲା ସେ ସେଇ ପେତିନୀ ନୁହେଁ ତ? ନା ଆଉ କେହି? ଆଗକୁ କାହାଣୀ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।